ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ରାଜ୍ୟ ସଭାପତି ରୂପେ ଶ୍ରୀ ମହେନ୍ଦ୍ର ସାହୁଙ୍କୁ ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ନିଯୁକ୍ତି ଘୋଷଣା କରିବା ପରେ ଆନନ୍ଦପୁର ଉପଖଣ୍ଡରେ ସାଧାରଣ ଖୁସିର ଲହରୀ ଦେଖାଯାଇଛି। ଏହି ଅବସରରେ ଆଜି ଆନନ୍ଦପୁର ଆନନ୍ଦ ଭବନଠାରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର ସଭାପତି ରୂପେ ଶ୍ରୀ ମହେନ୍ଦ୍ର ସାହୁଙ୍କୁ ବ୍ୟାପକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। ଆନନ୍ଦପୁର ଆନନ୍ଦ ଭବନଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କେନ୍ଦୁଝର ଜିଲ୍ଲାର ନଦୀ ସୁରକ୍ଷା ସମିତିର ସହସଂଯୋଗ ଶ୍ରୀ ଗୋଲକ ଜେନାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆନନ୍ଦପୁର ବିକାଶ ପରିଷଦର ସଭାପତି ପ୍ରଫେସର ରମାକାନ୍ତ ନାୟକ, ଆନନ୍ଦପୁର ଓକିଲ ସଂଘର ସଭାପତି ଶ୍ରୀ ଦୟାନିଧି ଦାସ, ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ହେମନ୍ତ କୁମାର ମଲ୍ଲିକ, ବିଜେପି କେନ୍ଦୁଝର ଜିଲ୍ଲା ଉପସଭାପତି ଶ୍ରୀ ନିରାକର ଦଳେଇ, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପୃଥ୍ୱୀରାଜ କୁଅଁର, ବରିଷ୍ଠ ନାରୀନେତ୍ରୀ ଶ୍ରୀମତୀ ସୁମତି ଜେନା, ଶଙ୍କର ସଞ୍ଜନା, ଲକ୍ଷ୍ମୀଧର ମିଶ୍ର, ତ୍ରିଲୋଚନ ଦାସ ପ୍ରମୁଖ ଭାଷଣ ଦେଇ ଶ୍ରୀ ମହେଶ୍ୱର ସାହୁଙ୍କୁ ସ୍ୱାଗତ କରିଥିଲେ। ଏହି ସମର୍ଥନ ସଭାରେ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରୀ କୁମାରୀ ପ୍ରତିମା ଓଝା, ରୀନାରାଣୀ ନାୟକ, ଅନୁରାଧା ଟୁଡୁ, ମମତା କୁଅଁର, ଏଲିନା ଚକ୍ର, ଚିନ୍ମୟ ମହାନ୍ତି ପ୍ରମୁଖ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ଶ୍ରୀ ବିନୋଦ କୁମାର ମିଶ୍ର, ମୁରଲୀ ମିଶ୍ର, ଗଗନ ସିଂ, ନରେନ୍ଦ୍ର ପଣ୍ଡା, ଶ୍ରୀଧର ସାହୁ, ସନ୍ୟାସୀ ପାତ୍ର, ରାଜେନ୍ଦ୍ର ସାହୁ, ସରୋଜ କୁମାର ସାହୁ, ପ୍ରଣବ ପହାଣ, ଦିଲୀପ କୁମାର ରାଉତ, ଶ୍ରୀଧର ମହାନ୍ତ, କୃଷ୍ଣଚନ୍ଦ୍ର ପରିଡ଼ା, ଦୟାନିଧି ଜେନା, ମହେନ୍ଦ୍ର ସାହୁ, ସନାତନ ସେଠୀ, ଅନାଦି ସାହୁ, ରତ୍ନାକର ବାରିକ, କୃପାସିନ୍ଧୁ ସଂଖାଳ, ବାଇଧର ସାହୁ, ବରିଷ୍ଠ ନାରୀନେତ୍ରୀ ଶ୍ରୀମତୀ ବବିତା ଶତପଥୀ, ଅଞ୍ଜନା ଜେନା, ହାରାମଣି ସାହୁ, ମନୋରମା ସାହୁ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।